ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା, ସନ୍ଧ୍ୟା କୁକ୍ ହାଉସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନେଇ ଆସିଛି ଏକ ନୂଆ ରେସିପି। ରେସିପିଟି ହେଉଛି ଦମ୍ ଚିକେନ୍ ବିରିୟାନୀ। ଆସନ୍ତୁ ଦେଖିବା ଚିକେନ୍ର ରେସିପିଟା। ମୋ ଚ୍ୟାନେଲ୍ଟି ଭଲ ଲାଗିଥିଲେ ଆପଣମାନେ please like, share, comment, subscribe ନିଶ୍ଚୟ କରିବେ। ଆସନ୍ତୁ ଦେଖିବା ରେସିପି। କିଛିଟା ଲଙ୍କା, ଗୋଟେ ବାଉଲ୍ ଦହି, ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ଗରମ ମସଲା, ଗୋଟା ଗରମ ମସଲା ମୁଁ ବାଟିକି ରଖିଥିଲି, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ପିଆଜ, ବିରିୟାନୀ ମସଲା ଆଉ ପିଆଜକୁ ମୁଁ ଭାଜିକି ରଖିଦେଇଛି। ଆସନ୍ତୁ ମ୍ୟାରିନେଟ୍ କରିବା। ଅଦା ରସୁଣ ପେଷ୍ଟକୁ ଆଗେ ପକାଇଦେବା। ଗୋଟେ କପ୍ ଦହି ତା ଦେହରେ ଆଡ଼୍ କରିଦେବା। 2 ଚାମଚ ମିଟ୍ ମସଲା, 2 ଚାମଚ ଗରମ ମସଲା, 1 ଚାମଚ ଚିକେନ୍ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, କିଛିଟା ଲଙ୍କା, ପିଆଜକୁ, ପିଆଜ ମୁଁ ବାଟିକି ଗୋଟେ ରଖିଦେଇଥିଲି। ଗୋଟା ଗରମ ମସଲା ମୁଁ ବାଟିକି ରଖିଥିଲି, ସେଇଟା ପକାଇଦେବେ। ଭଜା ପିଆଜ, ଧନିଆ ପତ୍ର କିଛିଟା, କିଛିଟା ପୋଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ବିରିୟାନୀ ମସଲା। ତାକୁ ଭଲ ଭାବରେ ଗୋଳେଇ ଦେବେ। 2 ଚାମଚ ତେଲ ପକାଇ ଭଲ ଭାବରେ ଗୋଳେଇକି ଛାଡ଼ିଦେବେ। ମୁଁ ଲୁଣଟା ଭିଡ଼ିଓ କରିବାକୁ ଭୁଲି ଯାଇଛି, ତ ଲୁଣଟା ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଆକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ତାକୁ ଭଲ ଭାବରେ ଧୋଇକି ମୁଁ ବତୁରେଇ ଦେଇଛି। ପାଣି ବସେଇଦେବା। ତା ଦେହରେ ଗୋଟା ମସଲା ପକାଇଦେବା। ତା ଦେହରେ 1 ଚାମଚ ତେଲ ପକାଇକି ଘୋରେଇ ଦେବା। ତାପରେ ପାଣି ତାତିଗଲା ପରେ ଚାଉଳକୁ ପକାଇଦେବା। ଭାତକୁ ବେଶୀ ଫୁଟେଇବେନି, ଗୋଟେ ଫୁଟଣ କରି ଛାଡ଼ିଦେବେ, କାହିଁକିନା ମ୍ୟାରିନେଟ୍ କରିଥିବା ଚିକେନ୍ କଞ୍ଚା ଅଛି। ଭାତ ଦର ସିଝିଲା ହେଇଥିଲେ ଚିକେନ୍ ଓ ଭାତ ଏକା ସାଙ୍ଗରେ ହେବ। ଭଲ ଭାବରେ ଭାତକୁ ପକାଇ ପିଆଜ ପକାଇଦେବା। ମସଲା, ଚିକେନ୍ ମସଲା, ମିଟ୍ ମସଲା ପକାଇଦେବା, ମ୍ୟାଗି ମସଲା, ଧନିଆ ପତ୍ର, ପୋଦିନା ପତ୍ର ପକାଇ ପୁଣି ଭାତ ଆଉ ଗୋଟେ ଲେୟାର୍ ଦେଇଦେବା। ତାପରେ ଭଜା ପିଆଜକୁ ତା ଦେହରେ ସଜେଇଦେବା। ବିରିୟାନୀ ମସଲା କିଛିଟା, ଚିକେନ୍ ମସଲା କିଛିଟା, ଧନିଆ ପତ୍ରକୁ ପକାଇ ଭଲ ଭାବରେ ସଜେଇଦେବା। ପୋଦିନା ପତ୍ର ପକାଇବା। ତାପରେ ଗୁଆ ଘିଅ ଆପଣ ପକାଇବେ। ଆପଣଙ୍କୁ ଯଦି ଗୁଆ ଘିଅ ଭଲ ଲାଗେ ପକାଇବେ, ନହେଲେ ଅଲଗା ଘିଅ ବି ଆପଣ ୟୁଜ୍ କରିପାରିବେ। ମୁଁ 2 ଚାମଚ ଗୁଆ ଘିଅ ଆଡ଼୍ କରିଛି। ଫ୍ରୁଟ୍ କଲର୍ 2ରୁ 3 ଚାମଚ ପକାଇବେ। ତାପରେ ଭଲ ଭାବରେ ଘୋରେଇ ଦେବେ। ମୁଁ ଦହି କରିଦେଇଛି। ମୁଁ ସେଇଠି ଚିରି ଦେଇଥିଲି, କାହିଁକିନା ମୁଁ ଦେଖୁଥିଲି ହେଇଛି କି ନାହିଁ ଚାଉଳ। ଚାଉଳ ଆମର ସିଝି ଯାଇଛି, ରେଡ଼ି ହେଇଯାଇଛି ବିରିୟାନୀ ଆମର। ମୋ ବିରିୟାନୀ ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।